ସାମାଜିକ କାମରେ ସହଯୋଗର ହାତ ବଢ଼ାଇଛି ମନ୍ଦିର କମିଟି। ପୂର୍ବରୁ ବୃକ୍ଷରୋପଣ, ଚିକିତ୍ସାରେ ସହାୟତା ଓ ଶବ ସତ୍କାରରେ ସାଥ ଦେଇଥିବା ନିଆଳି ବ୍ଲକ ଜହ୍ଲାରପୁର ପଞ୍ଚାୟତ ସାହାଜାନପୁର ଗାଁର ମା ହରଚଣ୍ଡୀ ମନ୍ଦିର କମିଟି ନିକଟରେ ଗାଁର ଆର୍ଥିକ ଦୁର୍ବଳ ଜଣେ ବ୍ୟକ୍ତିର ବିବାହ ଖର୍ଚ୍ଚ ଉଠାଇ ପ୍ରଶଂସାଭାଜନ ହୋଇଛନ୍ତି। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଏହି ଗାଁର ଅଭୟ ଗାଁର ପ୍ରତ୍ୟେକଟି ଭଲ କାମରେ ସହଯୋଗ କରିଥାନ୍ତି। ଗାଁରେ ମନ୍ଦିର ତିଆରି ଦିନଠାରୁ ମନ୍ଦିରର ପ୍ରତ୍ୟେକ କାମରେ ତାଙ୍କର ସହଯୋଗ ରହିଆସିଛି। ଗାଁରେ କାହାର କିଛି ଦରକାର ପଡ଼ିଲେ ଖୋଜିଥାନ୍ତି ଅଭୟଙ୍କୁ, କିନ୍ତୁ ଆର୍ଥିକ ଅଭାବ କାରଣରୁ ଅଭୟ ନିଜେ କରିପାରୁନଥିଲେ ବିବାହ। ଅନ୍ୟର ଉପକାର ପାଇଁ ତପ୍ତର ଅଭୟଙ୍କୁ ବିବାହରେ ଆର୍ଥିକ ସହଯୋଗ ପାଇଁ ମନ୍ଦିର କମିଟି ଆଗେଇ ଆସିବା ପରେ ଅଭୟଙ୍କ ସହିତ ବର୍ଷାଙ୍କର ପଡ଼ିଛି ହାତଗଣ୍ଠି। ଏଭଳି ଏକ ସାମାଜିକ କାମରେ କମିଟିର ସହଯୋଗ ରହିଥିବାରୁ ଖୁସି ପ୍ରକଟ କରିଛନ୍ତି ସମାଜସେବୀ ଅନ୍ତର୍ଯ୍ୟାମୀ ବେହେରା। ଆମେ ନିଶ୍ଚିତ ଭାବରେ ଗାଁର ଗୋଟିଏ ପିଲା ଯିଏକି ଅବହେଳିତ ବା ସାମାଜିକ ଅର୍ଥନୈତିକ ସ୍ତରରେ ଏତେ ଉନ୍ନତ ନୁହେଁ, ଯାହା ହଉ ଆମର ଗୋଟେ ଯେଉଁ ମା ହରଚଣ୍ଡୀ ପୂଜା କମିଟି ଅଛି, ସେମାନେ ସ୍ଥିର କଲେ ଯେ ବାହାଘରଟିକୁ ଏ ପିଲାଟିର କେମିତି ସମସ୍ତେ ମିଶିକି ଭଲରେ ଟିକେ କରିବା। ତ ସେ ଯେଉଁ ପରିକଳ୍ପନାକୁ ନେଇକି ସମସ୍ତେ ଏକତ୍ରିତ ହେଲେ ଏବଂ ସେ ବାସ୍ତବତା ଆଜି ଆମ ପାଖରେ, ଆମେ ସେଥିପାଇଁ ବହୁତ ଖୁସି ଅଛୁ। ଆଜି ଡିଜେ ତାଳ ଦେଇ ନାଚୁଛନ୍ତି ଗାଁର କିଶୋର, ପଟୁଆର ସହିତ ବିବାହ ବେଦୀ ଅଭିମୁଖେ ବାହାରିଛନ୍ତି ଅଭୟ ଓ ତାଙ୍କର ସହଯାତ୍ରୀ। ସଜିତ ମଣ୍ଡପ ଉପରେ ପୁରୋହିତ ମନ୍ତ୍ରୋଚ୍ଚାରଣ ସହିତ ଅଭୟ ଓ ବର୍ଷାଙ୍କ ବିବାହ ରୀତିନୀତି ସମ୍ପାଦିତ କରୁଥିବା ବେଳେ ପାଖରେ ଉପସ୍ଥିତ ଅଛନ୍ତି ନିମନ୍ତ୍ରିତ ବନ୍ଧୁବାନ୍ଧବ ଓ ମନ୍ଦିର କମିଟିର ସ୍ୱେଚ୍ଛାସେବୀ। ବିବାହ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ପ୍ରତ୍ୟେକଙ୍କ ପାଇଁ ମା ହରଚଣ୍ଡୀ ମନ୍ଦିର କମିଟି ପକ୍ଷରୁ ପ୍ରସ୍ତୁତ ହୋଇଛି ଭୋଜି। କମିଟିର ଏଭଳି କାମ ଆଗକୁ ଜାରି ରହିବ ବୋଲି ମନ୍ଦିରର ଟ୍ରଷ୍ଟି ବିଜୟ କୁମାର ପାତ୍ର କହିଥିବା ବେଳେ ବିବାହରେ ସବୁ ପ୍ରକାର ସହଯୋଗ କରିଥିବାରୁ କମିଟିକୁ ସାଧୁବାଦ ଜଣାଇଛନ୍ତି ଅଭୟଙ୍କ ଭାଉଜ ଓ ବଡ଼ବାପା। ସେମାନେ ସାହାଯ୍ୟ କରିଛନ୍ତି ରୋଷେଇବାସ, ଦିଦି ବାଦା ଫାଦା ଏସବୁ ଦେଇଛନ୍ତି ଆଉ। ଆମେ କମିଟି ଛୁଆ ଆମକୁ ସାହାଯ୍ୟ କଲେ ଆଉ ଖୁସି ଆଉ, କେତେ କ'ଣ ଘରକୁ ବୋହୁ କରିବା ଖୁସି ଆଉ। ହଁ, ଆମ ଯେଉଁ ହରଚଣ୍ଡୀ ମାଆଙ୍କ ପାଖରେ ଯେଉଁ ଆମ ପୂଜା କମିଟି ମାନେ ପିଲାମାନେ ସାହାଯ୍ୟ କରିକି ଆମର ଟିକେ ଅଭାବ ସେ ପିଲା ଠାକୁରଙ୍କ ସ୍ଥାନରେ ସବୁ କାମ ଖଣ୍ଡା କରନ୍ତି ବୋଲିକି ଯେଉଁ କମିଟି ମାନେ ସମସ୍ତେ ଇଏ ହେଇକି ସାହାଯ୍ୟ କରିକି ବାହାଘର ସେଥିପାଇଁ ଭୋଜି ଭାତ ସମସ୍ତେ ବନ୍ଧୁ ବାନ୍ଧବ ଖୁସି ଆସେ ସବୁ ଦିନ, ଆଜି ଦିନଟା ଭଲରେ କଟିଲା। ସାମାଜିକ କାମରେ ମନ୍ଦିର କମିଟିର ଏଭଳି ସହଯୋଗ ନିଶ୍ଚିତ ଭାବେ ଏକ ପ୍ରେରଣାଦାୟୀ ସୁଖଦ ଖବର। ନିଆଳିରୁ ଶାନ୍ତନୁ କୁମାର ମିଶ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।